ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ହେଉଛି ମାଙ୍କର ମଣ୍ଡପରେ ସପ୍ତମୀ ପୂଜା ଚାଲିଛି, ତା ସହିତ ପୀଠରେ ମହାଷ୍ଟମୀ ପୂଜା। ଯଦି କହିବା ଏଇ ଯଦି ଦଶହରାକୁ ସମସ୍ତଙ୍କର ଅପେକ୍ଷା ଥାଏ, ଆଉ ଦଶହରା ଆସିଲେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳେ, ସମସ୍ତେ ଚାହିଁ ବସିଥାନ୍ତି ଏଇ ଦିନକୁ। କିନ୍ତୁ ଏଇ ବର୍ଷ ସବୁଠାରୁ ଭିନ୍ନ, କାହିଁକି ନା କରୋନା ମହାମାରୀ ପାଇଁ ସବୁକିଛି ସୁନସାନ। ଯଦି କହିବି ଏଇ ବମିଖାଲ ପୂଜା ସମିତି ଯେଉଁ ରହିଛନ୍ତି, ଏଇଠି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଏ, ଭକ୍ତମାନେ ଆସନ୍ତି, ଗହଳି ଚହଳି ଦେଖିବାକୁ ମିଳେ। କିନ୍ତୁ ଏଇ ବର୍ଷ ସବୁକିଛି ଖାଁଖା, ନା ଅଛନ୍ତି ଭକ୍ତ, ନା ଖାଲି ରୀତିନୀତି ବିଧିବିଧାନ ପାଇଁ କରାଯାଉଛି ପୂଜା। ଆଉ ଦେଖିପାରୁଥିବେ ମା ପରଦା ପଛରେ ମଧ୍ୟ ପୂଜା ପାଉଛନ୍ତି, ଜଣେ ବି ଭକ୍ତ ନାହାନ୍ତି, ଭିତରେ ଚାଲିଛି ପୂଜା ଅର୍ଚ୍ଚନା। ଆଉ ଯଦି କହିବି ବମିଖାଲ ପୂଜା ସମିତି ପକ୍ଷରୁ ଗୋଟିଏ ବ୍ୟାରିକେଡ୍ କରାଯାଇଛି, ଯେମିତି କେହି ମନ୍ଦିର ପରିସରକୁ ଆସିପାରିବେ ନାହିଁ, ମଣ୍ଡପ ଭିତରକୁ କେହି ବି ପ୍ରବେଶ କରିପାରିବେ ନାହିଁ। ଆଉ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି, ଯେଉଁଭଳି ଭାବରେ କେହି ବି ଭିତରକୁ ଆସିପାରିବେ ନାହିଁ। ଏହା ସହିତ ପୂଜା ମଣ୍ଡପର ସଦସ୍ୟ ମଧ୍ୟ ଆମ ସହିତ ଏହି ସମୟରେ ଅଛନ୍ତି, ଯୋଡ଼ି ହୋଇଛନ୍ତି। ତାଙ୍କୁ ପଚାରିବାକୁ ଚାହିଁବି କି ପୂର୍ବ ବର୍ଷ କେଉଁଭଳି ସବୁ ଚାଲିଥିଲା, ଆଉ ଏଇ ବର୍ଷ ମା ତ ପରଦା ପଛରେ ପୂଜା ପାଉଛନ୍ତି, ଆଉ ଏକ ସ୍ୱତନ୍ତ୍ରତା କ'ଣ ରଖିଛନ୍ତି ସମିତି ସଦସ୍ୟ ସେମାନଙ୍କ ଠାରୁ ପୂଜା। ହଁ ନମସ୍କାର, ପ୍ରଥମେ ତ ଆଜି ମାଆଙ୍କର ମହାସପ୍ତମୀ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଭାରି ଦୁଃଖର ପରିତାପର ବିଷୟ ଯେ ଯେଉଁଭଳି ଭାବେ ଆଜି ସପ୍ତମୀ ଦିନରେ ଆଜି ଯେଉଁଭଳିଆ ଗହଳି, ଯେଉଁଭଳିଆ ମାହୋଲ, ଜନଗହଳି ଅବସ୍ଥା ରହିବା କଥା, ଆଜି ପୁରା ଜନଶୂନ୍ୟ। ଆମକୁ ବି ଏଠିକି ଭଲ ଲାଗୁନି, ମାନେ ଏମିତି ଆମକୁ ଯେଉଁ ଫିଲ୍ ଜୋସ୍ଟା ଆସେ ସେ ଜୋସ୍ ଆମର ନାହିଁ। ଆମେ ସମସ୍ତ କମିଟିର ସଦସ୍ୟମାନେ ସମସ୍ତଙ୍କର ମନ ଦୁଃଖ ଏଥିପାଇଁ ଯେ ସେ ଭକ୍ତକୁ ଦେଖିକି ଆମେ ଯେଉଁ ଜୋସ୍ଟା ପାଉ, ମାଆଙ୍କୁ ପୂଜା କରିକି ଶାନ୍ତିରେ ପାଉ, ସେ ଜିନିଷ ଆଜି ନାହିଁ। ଆଉ ମାଆଙ୍କର ରୀତିନୀତି ଯେମିତି ଚାଲିବାକୁ ଚାଲିଛି, ଦୁଃଖର ବିଷୟ ଯେ ମାଆ ପର୍ଦା ପଛରେ ରହିଯାଇଛନ୍ତି, ଭକ୍ତମାନେ ଜୋରୁଛନ୍ତି ତାଙ୍କ ମାଆଙ୍କୁ। ଆଉ ଗୋଟେ କଥା, ପୂର୍ବ ବର୍ଷ କେଉଁଭଳି ଭାବରେ ସବୁ ବ୍ୟବସ୍ଥା କରାଯାଏ, ଯେମିତି ଗୋଟିଏ ଯଦି ରସୁଲଗଡ଼ରେ ଚାଲିଛି ପୂଜା ମଣ୍ଡପ ଏଇଆ କରିଛନ୍ତି, ତାଠୁ ଡିଫରେନ୍ସ ବମିଖାଲ କରେ, ତ ଏଇ ପୂର୍ବ ବର୍ଷ କ'ଣ କ'ଣ ସବୁ ଥିଲା, ଏ ବର୍ଷ ତ ସବୁକିଛି କାଁକା। ଏ ବର୍ଷ ପ୍ଲାନିଂ ଆମର ବହୁତ କିଛି ମତଲବ ଡିଫରେଣ୍ଟ ଥିଲା, ଯେହେତୁ ତୋରଣକୁ ଲୋକ ମିସ୍ କରିବେ, ତ ସେଥିପାଇଁ ଆମେ ଆଇ ଲଭ୍ ବମିଖାଲ ଲେଖିକି ଲୋକମାନଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଉଛୁ। ଲୋକମାନେ ସେ ବ୍ରିଜ୍ ଉପରେ ଠିଆ ହେଇକି ସେଲ୍ଫି ନେଉଛନ୍ତି, ଯେଉଁ ଲୋକ ବି ବାଟ ହେଇ ଯାଉଛି ସେ ଅନଉଛି ବମିଖାଲ ମଣ୍ଡପରେ କ'ଣ ତୋରଣ ହେଇଛି, ସେ ଯେତେବେଳେ କିଛି ପାଉନି ସେ ଆଇ ଲଭ୍ ବମିଖାଲକୁ ଦେଖି ହିଁ ଠିଆ ଦୁଇ ମିନିଟ୍ ଠିଆ ହେଉଛି, ମାଆଙ୍କର ଅପେକ୍ଷାରେ ହିଁ ସେ ଅପେକ୍ଷା କରୁଛି ମାଆ କେତେବେଳେ ଖୋଲା ପର୍ଦାଟିକୁ ଆମେ ଦର୍ଶନ କରିବୁ, ବର୍ଷେ ଦେଖିପାରୁନାହାନ୍ତି। ନିହାତି ଭାବରେ ଯଦି କହିବା ମା ପରଦା ପଛରେ ପୂଜା ପାଉଛନ୍ତି, ଆଉ କିଛି ଆମେ ଭିତରକୁ ମଧ୍ୟ ଯିବା, ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି, ପୂଜା ଅର୍ଚ୍ଚନା ଭିତରେ କ'ଣ ରୀତିନୀତି ଚାଲିଛି, ରୀତିନୀତି ବିଧିବିଧାନ ଚାଲିଛି। ଯଦି କହିବା ଆମେ ସେଇଠିକି ଯିବା, ପୂଜକ ଯେଉଁମାନେ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବେ କ'ଣ ସବୁ ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ଯେମିତି ରହିଥିଲା, ଗତକାଲି ବେଲ ବରଣୀ ପରେ ମାଆଙ୍କୁ ଆବାହନ କରାଯାଇଥିଲା ମଣ୍ଡପକୁ, ତାପରେ ଚକ୍ଷୁଦାନ ଆଜି ସକାଳେ କରାଯାଇଥିଲା, ତାପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା କରିବା ପରେ ମାଆଙ୍କର ହୋମଯଜ୍ଞ, ଯାହା ବି ବିଧିବିଧାନରେ ପାରମ୍ପରିକ ଭାବରେ ଯାହା ସବୁ ପୂଜା ଅର୍ଚ୍ଚନା କରାଯାଏ ସେସବୁ କରାଯାଇଥିଲା। ଯଦି କହିବା ଏବେ ଆପଣ ଦେଖିପାରୁଥିବେ ବମିଖାଲର ଯେଉଁ ପୂଜା ମଣ୍ଡପ ପକ୍ଷରୁ ଯେଉଁ ମାଆଙ୍କର ମୂର୍ତ୍ତି କରାଯାଇଛି, ଆଉ ସେଇଠାରେ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ହୋମଯଜ୍ଞ ଚାଲିଛି। ତ ଯଦି କହିବା ପୂର୍ବ ସବୁ ବର୍ଷ ବିଶେଷ କରି ପୂଜା କମିଟିମାନେ, ଆୟୋଜକମାନେ ସବୁବେଳେ ଧ୍ୟାନ ଦେଇଥାନ୍ତି ତୋରଣ କେମିତି ସଜା ହେବ, ମାଆଙ୍କର ମା କେଉଁ ରଙ୍ଗର ଶାଢ଼ୀ ପିନ୍ଧିବେ, ମାଆଙ୍କୁ ସୁନାର ଅଳଙ୍କାର ପ୍ରଦାନ କରିବା, ସୁନା ରୂପା, ଲାଇଟ୍, ଡିଜେ ସବୁ ବ୍ୟବସ୍ଥା କରାଯାଏ। କିନ୍ତୁ ଏଇ ବର୍ଷ ସବୁକିଛି ସୁନସାନ, କେବଳ ମାଆ ପୂଜା ପାଉଛନ୍ତି ମଣ୍ଡପରେ, ଆଉ ଯୁମ ଯଜ୍ଞ ପାରମ୍ପରିକ ରୀତିରେ ଚାଲିଛି। ଆଉ ଏଠି ପଚାରିବା ପାଇଁ ଚାହିଁବି ପୂଜକ ଅଛନ୍ତି, କ'ଣ ଏବେ କେଉଁ ପୂଜା ଚାଲିଛି, ଆଉ କେତେ ସମୟ ଚାଲିବ, ଆଉ ଆ ପରେ କ'ଣ ସବୁ ପୂଜା ରହିଛି, ତ ପଚାରିବା ପାଇଁ ନିହାତି ଭାବରେ ଯଦି କହିବା ପୂଜା ଅର୍ଚ୍ଚନା ଚାଲିଛି, ପୂଜା ଅର୍ଚ୍ଚନା ଭିତରେ ମା ଆଜି ମାଆଙ୍କର ଚକ୍ଷୁଦାନ କରାଯାଇଛି, ଚକ୍ଷୁଦାନ ପରେ ପ୍ରାଣ ପ୍ରତିଷ୍ଠା କରାଗଲା, ତାପରେ ମା ପ୍ରଜ୍ଞା ଏବେ ପାଉଛନ୍ତି ମଣ୍ଡପରେ। ଯଦି କହିବା ପୀଠରେ ଆଜି ମହାଷ୍ଟମୀ, ମହାଷ୍ଟମୀ ଆଉ ମଣ୍ଡପରେ ମହାସପ୍ତମୀ, ଆସନ୍ତାକାଲି ମଣ୍ଡପରେ ପୁଣି ମହାଅଷ୍ଟମୀ ପାଳନ କରାଯିବ, ପୂଜା ଅର୍ଚ୍ଚନା କରାଯିବ, ହୋମଯଜ୍ଞ କରାଯିବ। ଏ ଭିତରେ ଗୋଟିଏ ଜିନିଷ
भक्त टे देखिपी माँ को से अफसोस रही जाऊँगी। प्रत वर्ष पूजा पर्वाणी आसिले दशहरा आसिले भक्त टे धाई आसे सब पूजा मंडप बुले एवं माँ को आशीर्वाद भिक्षा कै जदि कह वर्ष से सबु वंचित हो गोटे भक्त आ सहित यदि कह कि सब वर्ष परी वर्ष किसी भिन्न देखा मिली भुवनेश्वर भुवनेश्वर नुहे सब जगार भिन्न देखा मिली भिन्न चित्र देखा मिली परदा पचर माँ पूजा पाँच सहित केवल रीतनीति बजाय रखापी पूजा होता सहित यही दिन को अपेक्षा थाए माँ को माँ आसवे जहाँ असुविधा थी समस्या थी ताको दूरीकरण कर मन कराए भक्त मैंने भावती से माँ को पाख धाई आसती किंतु ये वर्ष सब भिन्न देखा मिली भक्त टीए देखिपी माँ को भुवनेश्वर प्रदीप्त कविता स्वाई और दस न्यूज।